ହାଇ ଫ୍ରେଣ୍ଡସ୍, ଆପଣମାନେ ଫଟୋ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଲା ବେସନ ଛିଲା। ତ ବେସନ ଛିଲା ଖାଇ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ବି ଲାଗୁଥିଲା। ତ ବେସନ ଛିଲା ପ୍ରସ୍ତୁତ କରିବା ପାଇଁ ଆମେ ବେସନ ନିହାତି ଆବଶ୍ୟକ। ତ ମୁଁ ଗୋଟେ କପ୍ ବେସନ ନେଇଛି ଆଉ ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା, ଗୋଟେ ଅଳ୍ପ କିଛି ଧନିଆ ପତ୍ର ଆଉ ଟିକିଏ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପକାଇଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ସବୁ ବେଟର୍ ପ୍ରସ୍ତୁତ କରିବା ପାଇଁ ସବୁ ସାମଗ୍ରୀ ମୁଁ ପକାଇ ଦେଇଛି। ତ ଏବେ ହେଉଛି ମୁଁ ପାଣି ଆଡ଼୍ କରିବି। ମୁଁ ପାଣି ଏକାଥରେ ଆଡ଼୍ କରିନାହିଁ, ମୁଁ ଆସ୍ତେ ଆସ୍ତେ ପାଣି ଦେଇଛି ଆଉ ବେଟର୍ଟି ଗୋଳେଇ ଚାଲିଛି। ଏକାଥରେ ପାଣି ଦେଲେ କ'ଣ ହେବ ନା, ବେଟର୍ଟି ପତଳା ହେଇଯାଇପାରେ। ତ ମୋତେ ପତଳା କରିବାର ନାହିଁ, ବସ୍ ମୋତେ ମିଡ଼ିୟମ୍ ରଖିବାର ଅଛି ବେଟର୍ଟି। କାହିଁକିନା ମିଡ଼ିୟମ୍ ରଖିଲେ ଛିଲା କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ପତଳା ହେଇଗଲେ ଛିଲା ହେଇପାରିବ ନାହିଁ, ତ ଭଲ ଲାଗିବନି। ତ ମୁଁ ଲାଷ୍ଟରେ ଲୁଣ ଆଡ଼୍ କଲି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିବେ। ମୁଁ ଲୁଣ ଆଡ଼୍ କରିନଥିଲି। ଲୁଣ ଆଡ଼୍ କରିସାରିଲା ପରେ ମୁଁ 10 ମିନିଟ୍ ଛାଡ଼ି ଦେଇଛି କଭର୍ କରି। ତାପରେ ତାୱା ଗରମ କଲି। ତାୱା ଗରମ ହେଇସାରିଲା ପରେ ମୁଁ ତେଲ ଗୋଟେ ଚାମଚ ଦେଇଛି। ତେଲ ଚାମଚ, ବେଟର୍ ଯିଏ ରଖିଥିଲେ, ଆପଣମାନେ ସେ ବେଟର୍କୁ ଗୋଟେ ଚାମଚ ସାହାଯ୍ୟରେ ପକାଇବେ। ଯେମିତି ଆପଣମାନେ ପିଠା କରନ୍ତି, ତ ସେମିତି ଆପଣ ଠିକ୍ ପରଫେକ୍ଟ ସେମିତି ହିଁ କରିବେ, ପତଳା ହିଁ କରିବେ। ପତଳା କଲେ ଆପଣ ଭଲ ଲାଗିବ ଖାଇବା ପାଇଁ। ଛିଲା ମୋଟା ହେଲେ ଭଲ ଲାଗିବନି। ତ ମୁଁ ଏମିତି ପତଳା ପତଳା କରିକି ଛିଲା ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ଯଦି ମୋ ଛିଲା ଭଲ ଲାଗୁଛି, ମୋ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ। କାହିଁକି ଏତେ ଭିଡ଼ିଓ ଦେଖୁଛନ୍ତି? ତ ଆପଣମାନେ ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ ନିଶ୍ଚିତ କରିବେ। ଆପଣମାନେ କମେଣ୍ଟ କରନ୍ତୁ ମୋ ଛିଲା ଆପଣଙ୍କୁ କେମିତି ଲାଗୁଛି ଆଉ କେମିତି ହେଇ ଦେଖା ବି ଯାଉଛି। ନିଶ୍ଚିତ ଘରେ କରିକି ବି ଖାଆନ୍ତୁ। ଆପଣମାନେ ମା ବାପା ସବୁ ଯେଉଁମାନେ ଅଛନ୍ତି, ତାଙ୍କୁ ବି କରିକି ଖୁଆନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବେ। ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଜଲ୍ଦି ପହଞ୍ଚିବ। Thank you.